ଭାରତର ଦୀର୍ଘତମ କେବୁଲ୍ ବ୍ରିଜ୍ ସୁଦର୍ଶନ ସେତୁର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଗୁଜରାଟର ଓଖା ମେନ୍ଲ୍ୟାଣ୍ଡକୁ ବେଟ୍ ଦ୍ୱାରିକା ଦ୍ୱୀପ ସହିତ ସଂଯୋଗ କରୁଛି। ଚାରି ଲେନ୍ ବିଶିଷ୍ଟ ଏହି ସିଗ୍ନେଚର୍ ବ୍ରିଜ୍ର ଲମ୍ବ 2.33 କିଲୋମିଟର ହୋଇଥିବା ବେଳେ ପ୍ରାୟ 980 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ 2017ରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପୋଲଟି ପୁରାତନ ଏବଂ ଆଧୁନିକ ଦ୍ୱାରିକାକୁ ପରସ୍ପର ସହିତ ସଂଯୋଗ କରିବ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରିକାରେ ବାସ କରୁଥିଲେ। ଏହା ବାଦ ଏଠାରେ ମହାବୀର ହନୁମାନ ଏବଂ ତାଙ୍କ ପୁତ୍ର ମକରଧ୍ୱଜଙ୍କ ମନ୍ଦିର ମଧ୍ୟ ରହିଛି। ପୂର୍ବରୁ ଏହି ସ୍ଥାନକୁ ପର୍ଯ୍ୟଟକମାନେ ନୌକା ମାଧ୍ୟମରେ ଆସୁଥିଲେ, ତେବେ ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ସୁଦର୍ଶନ ସେତୁ ନିର୍ମାଣ ଲାଗି ଘୋଷଣା କରିଥିଲେ। ସୁଦର୍ଶନ ସେତୁ ଏକ ନିଆରା ଡିଜାଇନ୍ରେ ନିର୍ମିତ ହୋଇଛି। ଏ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକ ଲେଖା ହେବା ସହିତ ଉଭୟ ପଟେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିଛବିରେ ସଜ୍ଜିତ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।